ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। 300 ମିଟର ଘାଇ ମୁହଁରେ ଓଲଟିଲା ବସ୍, କାରଣ ଗତକାଲି ଘରୋଇ ଯାତ୍ରୀ ବସ୍ ମିତାଲି 30 ଜଣ ଯାତ୍ରୀକୁ ନେଇ ସିଲାଇ ଯାଉଥିଲା ବେଳେ ବହର ନିକଟରେ ଅଚାନକ ଏହାର ଷ୍ଟିୟରିଂ ରଡ୍ ଭାଙ୍ଗି ଯାଇଥିଲା। ଦ୍ରୁତ ବେଗରେ ଥିବାରୁ ଚାଳକ ଏହାକୁ ନିୟନ୍ତ୍ରଣ କରିପାରିନଥିଲେ, ଫଳରେ ବସ୍ଟି ରାସ୍ତାକଡ଼ରେ ନିର୍ମିତ ପାରାପେଟ୍ ଡେଇଁ ଘାଇକୁ ଲମ୍ଭ ଦେଇଥିଲା। ହେଲେ ଏଥିରେ ଚାଳକ ଭୟଭୀତ ନ ହୋଇ ବ୍ରେକ୍ ପେଡାଲ ଉପରେ ଛିଡ଼ା ହୋଇଯାଇଥିଲେ, ଫଳରେ ଘାଇ ମୁହଁରେ ବସ୍ ଝୁଲି ରହିଥିଲା। ଡ୍ରାଇଭର ଯାତ୍ରୀଙ୍କୁ ତୁରନ୍ତ ବସ୍ ଖାଲି କରିବାକୁ କହିଥିଲେ। ଏଥିରେ ଯାତ୍ରୀମାନେ ସୁରକ୍ଷିତ ଓହ୍ଲାଇ ଯାଇଥିଲା ବେଳେ ବସ୍ର ଆଗ ଚକରେ ପଥର ଲଗାଇ ଦେଇଥିଲେ, ଫଳରେ ଡ୍ରାଇଭର ମଧ୍ୟ ନିଜେ ସୁରକ୍ଷିତ ଗାଡ଼ିରୁ ବାହାରି ଆସିଛନ୍ତି। ବସ୍ଟି ଏବେ ବି ଘାଇ ମୁହଁରେ ଝୁଲି ରହିଥିଲା ବେଳେ 300 ମିଟର ଘାଇକୁ ଚାହିଁଛି। ଚାଳକଙ୍କ ଦୁଃସାହସକୁ ଯାତ୍ରୀମାନେ ସାବାସି ଦେଇଛନ୍ତି, ନିଜ ଜୀବନକୁ ବାଜି ଲଗାଇ ଯାତ୍ରୀ ଓ ବସ୍କୁ ରକ୍ଷା କରିଛନ୍ତି ବୋଲି କହିଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ଡ୍ରାଇଭରଙ୍କର ଉପସ୍ଥିତି ବୃଦ୍ଧି ଯୋଗୁଁ ଅଳ୍ପକେ ବର୍ତ୍ତି ଯାଇଛନ୍ତି 30 ଯାତ୍ରୀ, କାରଣ ବର୍ତ୍ତମାନ ସୁଦ୍ଧା 300 ମିଟର ଘାଇ ମୁହଁରେ ଝୁଲିକି ରହିଛି ବସ୍। କାରଣ ଘଟଣାଟି ଘଟିଛି ହିମାଚଳ ପ୍ରଦେଶ ସିରମୁର ଜିଲ୍ଲା ନ୍ୟାସନାଲ ହାଇୱେ ନମ୍ବର 707ରେ ଶୁକ୍ରବାର ଏକ ଭୀଷଣ ଦୁର୍ଘଟଣାରୁ 30 ଯାତ୍ରୀଙ୍କ ସମେତ ସେମାନଙ୍କୁ ନେଇ ଯାଉଥିବା ବସ୍ ଅଳ୍ପକେ ବର୍ତ୍ତି ଯାଇଛି। ଚାଳକଙ୍କ ଉପସ୍ଥିତ ବୃଦ୍ଧି ଯୋଗୁଁ ବସ୍ଟି 300 ମିଟର ତଳକୁ ଖସିବା ପୂର୍ବରୁ ଘାଇକୁ ଝୁଲି ରହିଥିଲା ବେଳେ ସମସ୍ତ ଯାତ୍ରୀ ସୁରକ୍ଷିତ ଓହ୍ଲାଇ ଯାଇଛନ୍ତି। ନିଶ୍ଚିତ ଭାବରେ ଏଠି ସବୁଠାରୁ ସାବାସି ଦେବା ଦରକାର, କାରଣ ଡ୍ରାଇଭର ଉପସ୍ଥିତ ବୃଦ୍ଧି ଯୋଗୁଁ 30 ଯାତ୍ରୀ ବଞ୍ଚିଯାଇଛନ୍ତି ଆଉ ସିଏ ବି ନିଜେ ସୁରକ୍ଷିତ ଅଛନ୍ତି। ତ ବହୁତ ଟାଇମ୍ରେ ଆପଣ ଦେଖିଥିବେ ବସ୍ କଣ୍ଟ୍ରୋଲ କରିପାରିନଥାଏ, ବହୁତ କିଛି ଦୁର୍ଘଟଣା ଘଟିଯାଇଥାଏ, ଡ୍ରାଇଭର ସମେତ ଯାତ୍ରୀମାନେ ବି ବହୁତ କିଛି ଦୁର୍ଘଟଣା ଘଟିଥାଏ, କିନ୍ତୁ ଏଠି କିଛି ଅଲଗା ହୋଇଛି। ନିଶ୍ଚିତ ଭାବରେ ଆପଣ ଡ୍ରାଇଭରକୁ ସାବାସି ଦେବାକୁ ଚାହୁଁଥିବେ, ତ ମୁଁ ତ ଯାହା ଭାବୁଛି ତ ତାହା ସହିତ ସବୁଠାରୁ ବଡ଼ କଥା ହେଉଛି ଯେ 30 ଯାତ୍ରୀ ହିଁ ବଞ୍ଚିଯାଇଛନ୍ତି ସୁରକ୍ଷିତ ଭାବରେ। ତ ଆପଣମାନଙ୍କୁ କ'ଣ ଲାଗୁଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।